ତତେ ମୋତେ ବହୁତ ଖୁସି ଲାଗିଲା କି ମୋର ଫାଷ୍ଟ ଡ୍ୟାନ୍ସରେ ରାଙ୍କ ଆସିଯାଇଥିଲା 262। ଆଉ ଖୁସି ମାନେ ବହୁତ ଖୁସି ଲାଗିଲା, ଯାହା ବି ମୋର ପରିଶ୍ରମର ଫଳ ମୋତେ ମିଳିଛି ବୋଲି ଖୁସି ହେଲି। ଶ୍ରେୟ ତ ଫାଷ୍ଟ ଭଗବାନଙ୍କୁ ଦେବି, ଆଉ ତାପରେ ବାପା ମାଆ, ମୋ ଭାଇ, ମାମୁଁ, ଆଉ ମୋ ଫ୍ୟାମିଲିର ସମସ୍ତଙ୍କୁ ଦେବି, ଆଉ ମୋ ଟିଚର ସମସ୍ତଙ୍କୁ ଦେବି। ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ହେଲ୍ପ କରିଥିଲେ, ସମସ୍ତଙ୍କୁ ଥ୍ୟାଙ୍କ ୟୁ। ହଁ, ମୁଁ ଫାର୍ଷ୍ଟ ତ ମୁଁ ଯେବେ ଷ୍ଟାର୍ଟ କରିଥିଲି ମୋର ପ୍ରିପାରେସନ୍ ଗ୍ରାଜୁଏସନ୍ ପରେ, ମୁଁ 3-4 ଘଣ୍ଟା ପଢ଼ୁଥିଲି। ତା'ପରେ ପ୍ରିଲିମ୍ ଏକ୍ଜାମ୍ ପରେ ମୁଁ ଟିକିଏ ଅଧିକ ପଢ଼ିଲି ମେନ୍ସ ପାଇଁ 5-6 ଘଣ୍ଟା। ତା'ପରେ ମେନ୍ସ ପାଖାପାଖି ମୁଁ 8-10 ଘଣ୍ଟା ପଢ଼ିଥିଲି। ହଁ, ମୁଁ BSc ଏଗ୍ରିକଲଚର୍ କରିଛି GIT ୟୁନିଭର୍ସିଟି ଗୁଣପୁରରୁ। ତା'ପରେ ମୁଁ ସେଇ ଟାଇମ୍ରେ ରାୱେ ଯାଇଥିଲି, ଯେଉଁଟା ଆମ ଭିଲେଜ୍ ଲିଙ୍କ ପ୍ରୋଗ୍ରାମ୍ ଥିଲା। ସେଇ ଟାଇମ୍ରେ ମୁଁ ରିଏଲାଇଜ୍ କଲି କି ପ୍ରଶାସନିକ ସେବାରେ ଗଲେ ହିଁ ଲୋକଙ୍କ ପାଖରେ ବେଶୀ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ଦୁଃଖ ବୁଝିକି କାମ କରିହେବ। ସେଇଠୁ ମୁଁ ଇନ୍ସପାୟାର୍ ହୋଇକି ଭାବିଲି କି ସିଭିଲ୍ ସର୍ଭିସ୍ ଟ୍ରାଏ କରିବି। ହଁ, ଏଇ ସଫଳତା ପାଇଁ ଦରକାର ନୁହେଁ କି ଆପଣ ଯାଇ ବାହାରେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ପଢ଼ନ୍ତୁ। ଆପଣ ନିଜେ ଟ୍ରାଏ କଲେ, ନିଜେ ପଢ଼ିଲେ ସବୁକିଛି ସମ୍ଭବ ହୋଇପାରିବ, ନିଜ ଉପରେ ବିଶ୍ୱାସ ରଖିକି। ନା, ଦୁଃଖ ତ ନାହିଁ, ମାନେ ଫାର୍ଷ୍ଟ ଡ୍ୟାନ୍ସରେ ରାଙ୍କ ଆସିଯାଇଛି, ମୁଁ ଏତିକି ବହୁତ ଖୁସି ଅଛି। ଯେଉଁମାନେ ବି ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ସେମାନେ ନିଜ ଉପରେ ବିଲିଭ୍ ରଖନ୍ତୁ, ପ୍ଲସ୍ ହାର୍ଡ଼ୱାର୍କ ବହୁତ କରନ୍ତୁ। ଆଉ ଏମିତି ବହୁତ କୋଚିଂ ସେଣ୍ଟର୍ର ମେଟେରିଆଲ୍ରେ ମାନେ ପଛରେ ନ ଧାଇଁ ଗୋଟେ ସ୍ପେସିଫିକ୍ ସୋର୍ସରୁ ପଢ଼ିକି ଟ୍ରାଏ କରନ୍ତୁ, ନିଶ୍ଚୟ ହେବ। ହଁ, ମୁଁ ଯେହେତୁ ଗୋଟେ ନାରୀ, ମୁଁ ଜାଣିଛି ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଆଉ କେମିତି ସେମାନଙ୍କୁ ମାନେ ସଲ୍ଭ କରିହେବ। ମୁଁ ଟ୍ରାଏ କରିବି କି ସବୁବେଳେ ଓମେନ୍ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ କାମ କରିବି, ପ୍ଲସ୍ ଅନ୍ୟ ଯେଉଁ ଯାହା ବି ମୋତେ ସର୍ଭିସ୍ ଆଲର୍ଟ ହେବ ମୁଁ ସେଇଟାକୁ ଭଲ ଭାବରେ କରିବି। ସେଇ ସ୍କୁଲରେ ହିଁ ହେଡ଼ମାଷ୍ଟର ଚାର୍ଜରେ ଥିଲି, ତେଣୁ ମୁଁ ମୋ ସ୍କୁଲରେ ହିଁ ନାଁ ଲେଖାଇବାକୁ ଚେଷ୍ଟା କଲି ମଙ୍ଗଳ ବିଭାଗର। ତେଣୁ ଅଷ୍ଟମ ପର୍ଯ୍ୟନ୍ତ ମୁଁ ନିଜେ ହିଁ ଗାଇଡ଼ କଲି ଆମ ଗୁରୁମାନଙ୍କ ସମସ୍ତଙ୍କର ଏଇଟା। ତା ପୂର୍ବରୁ ବି ଆମ ନବୋଦୟ ବିଦ୍ୟାଳୟ ବି ହାଇସ୍କୁଲରୁ 2-3 ଜଣ ପାଇଛନ୍ତି, ତେଣୁ ଆମେ ଚେଷ୍ଟା କରୁଥିଲୁ। ତେଣୁ ସରକାରୀ ସ୍କୁଲରେ ପାଠ ପଢ଼ିକରି ବି ସଫଳତା ନିଶ୍ଚିତ ପାଇବ, ଏଇଟା ତା'ମାନେ କିଛି ମାନେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ସାର୍, ସେ ଯେତେବେଳେ ସେ ଯେଉଁ ଏଇ ଯେଉଁ ପ୍ରୋଜେକ୍ଟ କାମ ପାଇଁ ଯେଉଁ ବିଭିନ୍ନ ଜାଗାକୁ ଗଲା ପରେ ସେ ସେଠୁ କହିଲା ଯେ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି, ଏଗ୍ରିକଲଚର ଅଫିସର ହେବିନି କି ଅନ୍ୟର ହେବିନି ବୋଲି ସେ ନିଜେ ଚେଷ୍ଟା କରୁଥିଲା। ଆଉ ନିଜେ ହିଁ ସେ ଚେଷ୍ଟା କରିକିରି ଏଇଟା କରୁଥିଲା, କୌଣସି କୋଚିଂକି ଯାଉନଥିଲା। ଏଇଟା ତ PG ତା'ର କମ୍ପ୍ଲିଟ୍ ଜଷ୍ଟ ହେଉଛି, ସେଇଥିରୁ ହାରେ ପଢ଼ୁଥିଲା, ସେ ସହିତ ପ୍ରିପେୟାର କରୁଥିଲା, ଏଇଟା ଫାର୍ଷ୍ଟ ଟାଇମ୍ରେ ପାଇଯାଇଛି ଆଉ। ହଁ ସାର୍, ଗର୍ବ, ମୋ ତ ପୁଅ ନାହିଁ, ଝିଅ 3, ସମସ୍ତେ ପଚାରନ୍ତି ତୁମ ପୁଅ ନାହିଁ ବୋଲି ପଚାରନ୍ତି, ତେଣୁ ମୁଁ ଝିଅମାନଙ୍କୁ ନେଇକରି କ'ଣ କରିବି, କିଏ କ'ଣ ବିଭିନ୍ନ ପ୍ରକାର ଯେଉଁ ଲୋକମାନଙ୍କର ଧାରଣା ଥିଲା ସେଇଟା ଭୁଲ ଆଜ୍ଞା। ଝିଅମାନେ ହିଁ ସବୁ କିଛି କରିପାରିବେ, ଆଉ ଏମାନେ ହେଉଛନ୍ତି ଆମ ସମ୍ବଳ, ଆଉ ସେମାନେ ତାଙ୍କର ଗୋଡ଼ରେ ସେମାନେ ଠିଆ ହୋଇପାରିଲେ ଏଇଟା ମୋ ପାଇଁ ଖୁସି ସାର୍।